ଆପଣ ଜାଣିଛନ୍ତି କି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ଯିଏ ଶତ୍ରୁଙ୍କ ସମ୍ମୁଖରେ କେବେ ମୁଣ୍ଡ ନୁଆଁଇଥିଲେ ଆଉ ଯୁଦ୍ଧ କରି ସେ ନିଜ ପ୍ରାଣ ଦେଇଥିଲେ, ସେହି ସାହସୀ ରାଜା ହେଲେ। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟି ଶେଷ ଦେଖନ୍ତୁ। ହ୍ୟାଲୋ ନମସ୍କାର। ଇତିହାସରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଭାବେ ତାଙ୍କର ନାମ ସୁନାର ଅକ୍ଷର ଲେଖା ହେଇଛି। ସେହି ମହାନ ରାଜା ହେଲେ ମୁକୁନ୍ଦ ଦେବ। 16ଶ ଶତାବ୍ଦୀରେ ସେ ଓଡ଼ିଶାର ସିଂହାସନରେ ବସିଥିଲେ। ସେ ଥିଲେ ଜଣେ ସାହସୀ ଓ ଦେଶଭକ୍ତ ଶାସକ। ତାଙ୍କ ଶାସନ ସମୟରେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ବହୁତ ଶତ୍ରୁ ଚେଷ୍ଟା କରିଥିଲେ, କିନ୍ତୁ ମୁକୁନ୍ଦ ଦେବ ଭୟ ନ କରି ସାହସର ସହିତ ଲଢ଼ିଥିଲେ। 1568 ମସିହାରେ ବଙ୍ଗର ସୁଲତାନ ସୁଲମାନ ଖାନ କାରାଇ ଓଡ଼ିଶା ଉପରେ ଆକ୍ରମଣ କଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ଶହୀଦ ହେଲେ। ତାଙ୍କର ମୃତ୍ୟୁ ପରେ ଓଡ଼ିଶା ସ୍ୱାଧୀନ ଶାସନ ଶେଷ ହୋଇଗଲା, କିନ୍ତୁ ଆଜି ବି ତାଙ୍କ ନାମ ସାହସ ଓ ଦେଶଭକ୍ତି ଭାବରେ ଇତିହାସରେ ସଦା ସ୍ମରଣୀୟ। ମୁକୁନ୍ଦ ଦେବ ଓଡ଼ିଶାର ଗୌରବ, ଓଡ଼ିଶାର ସାହସ ଥିଲେ। ଆଉ ତାଙ୍କ ବିଷୟରେ ଯାହା କହିଲେ କମ୍ ପଡ଼ିବ। ଆମ ଶବ୍ଦ ଭଣ୍ଡାରରେ ସେତିକି ଶବ୍ଦ ନେଇ ତାଙ୍କୁ ଆମେ ବ୍ୟାଖ୍ୟା କରିପାରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜଣୀ, ଜୟ ହିନ୍ଦ।